चिकन खाइबा वर्षा पागरे खेचुड़ी आलुदम करनो खाइबा खिचड़ी आलुदम पूरा सुखा सुखा खेचुड़ी पूरा झुरझुरिया ହେଇଥିବ ବାଦାମ ପକେଇବ। ଏବେ ମା ବସିଗଲା ଆସିକି ମୁଗ ଚୁରିବା ପାଇଁ, ମୁଁ ଚାଲିଲି ସେପଟେ ତରକାରୀ ବନେଇବା ପାଇଁ। ମୋର ଆଳୁ ସିଝେଇକି ଭଲ ଭାବ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆଉ କଡ଼େଇ ଗରମ ହେଇଗଲାଣି, ଚାଲନ୍ତୁ ତେଲ ପକେଇକି ପିଆଜକୁ ଚୁନ ଚୁନ କରିକି କାଟି ରଖିଥିଲି ତାକୁ ଭାଜିଦେବା। ହାଲକା ଲାଲ ପଡ଼ି ଆସିଲା ବେଳକୁ ଅଦା ପିଆଜ ରସୁଣ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ମସଲା ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଯାହା ବି ସବୁ ମସଲା ଦରକାର ଆପଣଙ୍କର ପକାଇଦେବେ। ଆମର ଟିକେ କମ୍ ତେଲ ମସଲାରେ ରୋଷେଇ ହୁଏ, ସେଥିପାଇଁ ମୁଁ ଏଠି ପୁରା କମ୍ କମ୍ ତେଲ ମସଲା ଆଉ ନେଇଛି। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣ ନେଇପାରିବେ। ମସଲା କଷି ହେଇଗଲାଣି, ଏବେ ଆଳୁକୁ ପକାଇ ତା ଦେହରେ ଟିକେ କଷିଦେବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ତାପରେ ହେଇ ଆସିଲା ବେଳକୁ ଟିକେ ଗରମ ମସଲା ଆଉ ଟିକେ ମେଥି ପତ୍ର ପକାଇଦେଲେ ଭଲ ଫ୍ଲେଭର ଆସିବ। ଦେଖିପାରୁଥିବେ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି, ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ତରକାରୀରୁ। ଚାଲନ୍ତୁ ଏବେ ଖିଚୁଡ଼ି ପାଇଁ ପ୍ରିପାରେସନ୍ କରିବା। ଏବେ ଅଳ୍ପ ଟିକେ ଅଦାକୁ ମୁଁ ନେଇଛି, ଏଠି ଅଦାକୁ ଛେଚିକି ନେଇଯାଇଛି ପୁରା। ଏଠି ଦେଖନ୍ତୁ ମୁଁ ଗୋଟେ ବଡ଼ ଜାଗାରେ ଚାଉଳ ଆଉ ମୁଗକୁ ମିଶାଇକି ନେଇଯାଇଛି। ମୁଗ ଯେତିକି ନେବେ ଚାଉଳ ତାର ଡବଲ ନେବେ। ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ରଖିଦେବା। ଏପଟେ ପ୍ରେସର କୁକର ବସାଇଦେବା। ପ୍ରେସର କୁକର ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଘିଅ ମୁଁ ଏଠି ନେଇଛି। ଘିଅ ଗରମ ହେଲା ପରେ ସେଥିରେ ଗୋଟା ଜିରା ଆଉ ଭୃଷଙ୍ଗ ପତ୍ର, ଛେଚି ରଖିଥିବା ଅଦା ଆଉ ଗୋଲମରିଚ, ଏମିତି କିଛି ଗୋଟା ମସଲା ନେଇ ସେଥିରେ ପକାଇଦେଲି। ଭଲ ଭାବରେ ଗୋଟା ମସଲା ଭାଜି ହେଇଗଲା ପରେ ସେଥିରେ ଚାଉଳ ଆଉ ମୁଗକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା ତା ପାଣି ମଲା ପର୍ଯ୍ୟନ୍ତ। ଆଉ ସେଥିରେ ଯେତିକି ମୁଗ ଆଉ ଚାଉଳ ନେଇଥିବେ ତା ଡବଲ ପାଣି ଦେଇକି ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ହଁ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ, ଆଉ ଯଦି ଚିନି ଖାଆନ୍ତି ଖିଚୁଡ଼ିରେ ଚିନି ଅଳ୍ପ ଟିକେ ପକାଇ ଯେତିକି ଚାଉଳ ଆଉ ମୁଗ ନେଇଥିବେ ତା ଡବଲ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ଆମର ପ୍ରେସର କୁକରଟା ଗୋଟେ ସିଟିରେ ହେଇଯାଏ। ଆପଣଙ୍କର ଦେଖିବେ ଯଦି ଅଧିକା ସିଟି ଦରକାର ଅଧିକା ସିଟି ଦେବେ। ଦେଖିପାରୁଥିବେ ଗୋଟେ ସିଟି ଆମର ଖୋଲିଗଲା ପରେ ଖିଚୁଡ଼ି ପୁରା ଖିଲା ଖିଲା ହେଇକି ପୁରା ଗୋଟା ଗୋଟା ହେଇ ବନିଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି।